एमकोडिया न्यूज़ आपणकु स्वागत। आज प्रथम खबर अच्छी पुणी कमिला सुनादर स्वतन जिक्री भुवनेश्वर कमिला सुनादर। आज भारतीय बजार 22 ग्रेड सुनादर 10 ग्राम प्रति 27,250 टंका रे पहुंचता बेले 24 ग्रेड सुनार मूल्य रही 10 ग्राम प्रति 88,250 टंका रे पहुंचला। सेपरी उड़ीसा राजधानी भुवनेश्वर एवं 22 ग्रेड सुनार मूल्य रही 10 ग्राम प्रति 85,100 टंका रही। सेपरी 24 ग्रेड सुनार मूल्य रही 10 ग्राम प्रति 49,100 टंका छुई। परवर्ती खबर महंगा हला श्रमिक भत्ता। स्वतन जिग्री राष्ट्रीय उद्यम कर्मचारी मान 165.4% महंगा भत्ता पाई। सेमु भत्तार एवं 6% बढ़ी 171.4% भत्ता बढ़ी। श्रमिक को नहीं एवं बड़ घोषणा कर भत्ता को एवं से 2021 जुलाई पहलू पाइबे। अधिकांश सरकार कर्मचारी वर्तमान एवं 17% महंगा भत्ता पाई। से मधुर एवं से 11% एवं भत्ता वृद्धि 28% वृद्धि होती श्रमिक मानकर। परवर्त खबर स्कूल कॉलेज खोलिबा को नहीं एसयूब को निष्पत्ति। सूचना जिक्री महावीर कोरोना को नहीं डिसेम्बर गाइडलाइन जारी कर राज्य सरकार, किंतु स्कूल खोलिबा को नहीं निष्पत्ति नहीं पारे ना। स्कूल खोलिबा को निष्पत्ति राज्य गणशिक्षक विभाग उपरे छाड़ी देछंती। सरकार नवम रु द्वादश श्रेणी पर्यंत स्कूल खोलिबा को गणशिक्षक विभाग पक्ष निष्पत्ति नेबे। सेहिपरी विभिन्न पक्ष स आलोचना ओ एसयूपी करी स्कूल खोलिबा को निष्पत्ति नेछंती सरकार। परवर्ती खबर डिसेम्बर 31 पर्यंत एसयूब जिले में रहिबो नाइट कर्फ्यू कड़ाकड़ी भावे पालन कले राज्य सरकार निर्देश देछंती। सूचना जिक्री अनेक देश में कोरोना भाइरस द्वितीय लहरी चली। भारत में संक्रमण कमुले विपद टलिनी। देश में किसी अंचल एवं कोरोना द्वितीय लहरी देखा जाउछि। कोरोना भाइरस द्वितीय लहरी प्रभाव को दृष्टि रखी एवं महाराष्ट्र गुजरात राजस्थान और मध्यप्रदेश भाई राज्यगुड़िक व्यापक पदक्षेप नि सबु राज्य किसी अंचल कोरोना संक्रमण संख्या बढ़िबारे लगी। तेणु एवं राज्य सरकार बड़ पदक्षेप नहीं। डिसेम्बर 31 पर्यंत नाइट कर्फ्यू पालन करा। राति 8:00 सकाळ 6:00 पर्यंत कर्फ्यू लगा जाइछि। परवर्ती खबर बंगोपसागर में दाना बांधुची आउ एक लघुचाप। सूचना जिक्री एवं दक्षिण पश्चिम बंगोपसागर में बात्या निभार घूर्णिवत को नहीं गत 26 तारिख में एवं पुडुचेरी निकट लैंडफॉल करथिला। एवं पुणी बंगोपसागर में दक्षिण पूर्व में आउ एक लघुचाप सृष्टि होता भारतीय पाणीपा विभाग पक्ष स्पष्ट कर। आसंता डिसेम्बर मस 2 तारीख यह लघुचाप तमिलनाडु एवं केरल प्रभाव पकेबार सूचना मिली। परवर्ती खबर प्रधानमंत्री जनधन चुआरे एवं मिल पार 5,000 टंका नुआ स्कीम ने आरंभ कर जाणी रखते पूरा बरणी। सूचना जिक्री यही खाता को आपण मैंने क्यों सुविधा किपर उठे पारे जाणी रखत। एही चुआरे एवं से आपण खाता किंबा जो अधिकारी माने एकाउंट सहित आधार लिंक करनधन खातार एवं खाता खोली लोक मानी 5,000 टंका ओवरड्राफ्ट मिलू। यहीपर सुविधा एवं लाभ पाई आधार कार्ड माने आधार लिंक करते जनधन एकाउंट एवं 5,000 टंका ओवरड्राफ्ट उठाई पारे। परवर्ती खबर कोरोना संक्रमण मिलू एवं मृत्यु ब्रेक लगी। राज्य में रेकर्ड को नहीं एवं मृत्यु एवं 24 घंटा मध्य 408 कोरोना संक्रमण चिन्हट होते सेपरी एवं 5 जन मृत्यु होशे। राज्य में मोट कोरोना जनित संख्या 1,789 को वृद्धि पाई। एने राज्य स्वास्थ्य और परिवार कल्याण विभाग पक्ष सूचना दी। परवर्त खबर चाषी मान एवं पीएम किसान जुआर आसला बड़ खबर। सूचना जिगे एवं डिसेम्बर 1, 2020 आरंभ हे चाषी एकाउंट को 2,000 टंका बंटन करेंगे केन्द्र सरकार। सूचना जिक्री एवं 2,000 टंका परवर्ती किस्ती एवं फोन तेरे आउ तेरे सप्तम किस्ती दौंती 2,000 टंका। प्रधानमंत्री किसान सम्मान योजना एवं अन्य स्कीम रही। सेपरी एवं सप्तम किस्ती एवं 2,000 टंका खरीफ चाषी मानक नहीं बड़ घोषणा करो मानकर एवं डॉक्यूमेंट भेरीफाई होइतिब। केन्द्र सरकार सारा देश में एवं कृषक एकाउंट को 2,000 टंका पठाइबे। स्कीम अनुसार एवं वार्षिक 3 किस्ती 6,000 टंका दि जाऊँगी।
ସେହିପରି ଏବେ ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ବାତ୍ୟାରେ ପରିଣତ ହେବା ସମ୍ଭାବନା, ଆସନ୍ତା 2-3 ତାରିଖ କୁହୁଡ଼ିର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଛି। ସୋନାପୁର ପରଦାର 9 ଓ ଦାପୁଡ଼ି ଗାଁରେ 9.5 ଡିଗ୍ରୀ ସେଲସିୟସ ଖସି ଆସିଛି। ଅନୁଗୁଳ ସର୍ବନିମ୍ନ ତାପମାତ୍ରା 10.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 11.3 ରେକର୍ଡ ଏବଂ ବାରିପଦାରେ 12.4, ଭବାନୀପାଟଣାରେ 12.8, କୋରାପୁଟରେ 13, ଝାରସୁଗୁଡ଼ାରେ 13.2, ସୁନ୍ଦରଗଡ଼ 15 ଡିଗ୍ରୀ ସେଲସିୟସରେ ଏବେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଡିସେମ୍ବର 11 ତାରିଖରୁ ବଦଳିଯିବ ପୋଷ୍ଟ ଅଫିସରେ ଏହିସବୁ ନୂଆ ନିୟମ। ସୂଚନାଯୋଗ୍ୟ ଡିସେମ୍ବର 11 ତାରିଖ ଠାରୁ ବଦଳିବ ଏହିସବୁ ନିୟମ, ତେଣୁ ଆପଣ ଶୀଘ୍ର ଏହିସବୁ ନିୟମ ବାବଦରେ ଜାଣିବା ଦରକାର, ନଚେତ୍ ଆପଣଙ୍କ ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। ସୂଚନାଯୋଗ୍ୟ ଡିସେମ୍ବର 11 ତାରିଖରୁ ଏବେ ପୋଷ୍ଟ ଅଫିସରେ ତାର ସେଭିଂ ଆକାଉଣ୍ଟରେ ଥିବା ପୁରୁଣା ନିୟମକୁ ବଦଳି ଦେଇଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବା କର। ଏନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣଙ୍କ ସେବା କର ଦେବାକୁ ଚାହୁଁନାହାନ୍ତି, ତେବେ ଡିସେମ୍ବର 11 ତାରିଖ ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। ସୂଚନାଯୋଗ୍ୟ ଭାରତୀୟ ଡାକ ସେବକ ୱେବସାଇଟରେ ଏହି ସୂଚନା ଦିଆଯାଇଛି, ଯଦି ଚଳିତ ଆର୍ଥିକ ବର୍ଷରେ ଆପଣଙ୍କ ଜମା ଖାତାରେ 500 ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କ ଖାତାରୁ ସେବକର ବାବଦରେ ଡାକ ବିଭାଗ 100 ଟଙ୍କା କାଟି ନେବେ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ନୂଆ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ସ୍ୱତନ୍ତ୍ରୀ ରାଜ୍ୟରେ କେମିତି ରହିବ ଅନଲକ 7 ଗାଇଡ୍ଲାଇନ୍, କ'ଣ ଖୋଲିବ କ'ଣ ବନ୍ଦ ରହିବ ଜାଣି ରଖନ୍ତୁ। ସ୍ୱତନ୍ତ୍ରୀ ଏନେଇ ଆଜି ନୂଆ ଗାଇଡ୍ଲାଇନ୍ ଜାରି କରିବେ ରାଜ୍ୟ ସରକାର। ଡିସେମ୍ବର 1-31 ତାରିଖ ପର୍ଯ୍ୟନ୍ତ ଗାଇଡ୍ଲାଇନ୍ କରାଯିବ। ରାଜ୍ୟରେ ଧର୍ମ ଅନୁଷ୍ଠାନ, ସିନେମା ହଲ, ଥିଏଟର, ସପିଂ ମଲ୍ ଓ ବାର୍ ଖୋଲିବାକୁ ନେଇ ମନା କରାଯାଇଛି। ସୂଚନାଯୋଗ୍ୟରେ ଏବେ ନଭେମ୍ବର 6 ଗାଇଡ୍ଲାଇନ୍କୁ ନେଇ ଏବେ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଦିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଧାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟାନୁଷ୍ଠାନକୁ ନେଇ ନିଷ୍ପତ୍ତି ନେଇନାହାନ୍ତି। ତେବେ ଡିସେମ୍ବର ମାସରେ ଅନେକ ପୂଜା ପର୍ବପର୍ବାଣି ଆସୁଛି, ବଡ଼ଦିନ ଓ ନୂଆବର୍ଷ ପାଇଁ ଲୋକଙ୍କ ମନରେ ଉତ୍ସବ ରହିଛି, ତେଣୁ ନୂଆ ଗାଇଡ୍ଲାଇନ୍ ଅନୁସାରେ ଅନୁଷ୍ଠିତ ଖୋଲିବାକୁ ନେଇ ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ବିବାହ ଉତ୍ସବକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ ଏବେ ବିବାହ ଉତ୍ସବରେ ଏବେ 150 ଲୋକ ଯୋଗ ଦେଇପାରିବେ, ଏହା ସହ ବ୍ୟାଣ୍ଡ ବାଜାକୁ ନେଇ ଅନୁମତି ମିଳିଛି, ପାଟନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ରାସ୍ତାରେ ବ୍ୟାଣ୍ଡ ବାଜା ଓ ବରଯାତ୍ରୀଙ୍କ ଶୁଭଯାତ୍ରା ଉପରେ ରୋକ ଲଗାଯାଇଥିଲା। ବିବାହ ଓ କାର୍ଯ୍ୟକ୍ରମକୁ ନେଇ 100 ଜଣ ଲୋକ ଉପସ୍ଥିତ ହୋଇଥିଲେ, ନୂଆ ଗାଇଡ୍ଲାଇନ୍ ଅନୁସାରେ ଏବେ ଜାରି କରାଯାଇଛି। ବିବାହରେ 150 ଜଣ ଓ ଶ୍ରାଦ୍ଧ କ୍ରମରେ ଏବେ 25 ଜଣ ଯୋଗ ଦେଇପାରିବେ, ମାତ୍ର ସମସ୍ତ ସାମାଜିକ ଦୂରତା ଓ ଅନ୍ୟାନ୍ୟ ଗାଇଡ୍ଲାଇନ୍କୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଆପଣମାନେ ମାସକୁ 50,000 ଟଙ୍କା କମେଇ ପାରିବେ। ସୂଚନାଯୋଗ୍ୟ ଏବେ କୌଣସି ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ନୂଆ ସୂଚନା, ତେବେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ସୂଚନାଯୋଗ୍ୟ ନୂଆ ମୋଟରଯାନ ଲାଗୁ ନିୟମକୁ ନେଇ ଏବେ ପ୍ରଦୂଷଣ ଏବଂ ପରୀକ୍ଷା କେନ୍ଦ୍ରରେ ବ୍ୟବସାୟୀଙ୍କୁ ନେଇ ଏବେ ତୃତି କରାଯାଇଛି। ଯଦି ଆପଣମାନେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି କାରଣରୁ ଲୋକେ ଏହି ପ୍ରଦୂଷଣ ଏବଂ ପ୍ରମାଣପତ୍ରଗୁଡ଼ିକ ଶୀଘ୍ର ପ୍ରସ୍ତୁତ କରୁଛନ୍ତି। ଏହିଭଳି ପରିସ୍ଥିତିରେ ଆପଣ ପ୍ରଦୂଷଣ ଅନୁସନ୍ଧାନ କେନ୍ଦ୍ରରେ ଭଲ ରୋଜଗାର କରିପାରିବେ, କମ୍ ମୂଲ୍ୟରେ ଆପଣମାନେ ଏହି ବିଜନେସ୍ ଆରମ୍ଭ କରିପାରିବେ। ବ୍ୟବସାୟୀ ଆରମ୍ଭରୁ ପ୍ରଥମ ଦିନରୁ ରୋଜଗାର ହୁଏ, ଏକକାଳୀନ ଅନୁସାରେ ଆପଣମାନେ ପ୍ରତିଦିନ 1 ନେଇ 2,000 ଟଙ୍କା ଇନକମ୍ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଆଳୁ ଦର ବଢ଼ିବ, କମିବ ପିଆଜ। ସୂଚନାଯୋଗ୍ୟ ଏବେ ପାଗ ଅନୁକୂଳ ହେବା ପରେ ଆଳୁ ଦର ଏବେ ବଢ଼ିବାରେ ଲାଗିଛି। ଆଳୁ ଦର ପରିବର୍ତ୍ତେ ଏବେ 2 ଦିନର କିଲୋ ପିଛା 10 ଟଙ୍କା ବଢ଼ିଛି। ସେହିପରି ଆଜି ପିଆଜକୁ ନେଇ 1 ହାଟରେ 55-60 ଟଙ୍କା ରହିଥିବା ବେଳେ ଅନ୍ୟାନ୍ୟ ହାଟରେ 60 ଟଙ୍କା ରହିଥିଲା। ସୂଚନାଯୋଗ୍ୟ ବର୍ତ୍ତମାନ ପିଆଜ ଦର ଏବେ ଖସିବାରେ ଲାଗିଛି।
40-50 ଟଙ୍କା ଦୁଇ କିସିମରେ ରହିଛି। ତେବେ ଆଜି 5 ଟ୍ରକ ପିଆଜ ଆସିଥିବା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ କୁବେରପୁରୀ ସମ୍ପାଦକ ସୂଚନା ଦେଇଛନ୍ତି। ପିଆଜ ଦର ଆହୁରି କମିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।